श्रीहरि तो सारोड़ा मागो कंठे बीजे हेबो नो आसेबा पदमान कही कही देबो जय राम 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 हे नवीन सुंदर घन श्याम हे भाई आज आम अजानातिया कथोपकथन करवा। अच्छा ये मैप होती सातवार एक नंबर सीट आमर दक्षिण पटे कानपुर मैंने कानपुर मौजा गोटे थिला से कानपुर मौजा ये थैथान अच्छा लाइन पड़ेगा शेष को दी खंड मौजा रहा सात खंड मौजा दी खंड मौजा सात भाया कानपुर आउ सबू मौजा समुद्र पास गला एपटे ए मैप एपटे यहीटा पूर्व पाख ए पाखे बे अफ बेंगल बंगोपसागर बंगोपसागर एवटू खाई आसी सात भाया सीमा ये एठू खाई आसला एपद ये थिला बेले आम उठी आसिलु आज एबे जोड़ा सब खाईगला जोड़ा जमा ना ये पद आसी समुद्र यही ठाकुराणी को विजय स्थली बंद आसी दूर तो एपद ये ठीक आसगला समुद्र सातवा मौजार एपटे बराईपुर गोटे मौजा थिला चाष जमी लोक बसती ना बेछपुरी मौजा थिला जो सातवा बालीपति पर सातवा उठी जा बराईपुर रही से बराईपुर सात भाई आउ ना से बराईपुर किए अंश अच्छी ए झाऊ बण तो से झाऊ बण गुड़ा सात भाई माने पूरा खाईगला आउ ना ये मैप टी जो सेकेंड बंदोबस्त है 1962 ये मैपटा तार किश्तीवाड़ी खानापुरी या दोस्तों ये सरला पर 8 स्टेशन कैंप पर ये मैप मिला 1987 मुझे तहसिल राजनगर तहसिल 10 टका लेखा दे 4 खंड आनी ये सात भाइर 2 नंबर सीट ए समुद्र खाई उठू ए चिन्ह दिखाई लाइन दिखाई ए समुद्र खाई प्रथम बंदोबस्त एत खाई द्वितीय बंदोबस्त एत खाइला आपर तो एबे गुड़ा सब खाई जोड़ा आ जमा ना गोटे कागज सात भाग धरल ना तू 2टा कागज रखी आपको एटा हूँ बराईपुर सात भाइर अपर पाखे
ସାତଭାୟା ଥିଲା ପୂର୍ବ ପାଖରେ ସମୁଦ୍ର ପଟରେ। ଏ ବରାଇପୁର ମୌଜାଟା ତାର ଅପୋଜିଟ୍ ସାଇଡ୍ ଜଙ୍ଗଲ ପାଖରେ ଥିଲା। ଏ ମୌଜାଟା ତାର ଅପୋଜିଟ୍ ସାଇଡ୍ରେ ଜଙ୍ଗଲ ପାଖରେ ଥିଲା, ଜଙ୍ଗଲ ପାଖକୁ ଲାଗିକି ଥିଲା। ତେଣୁ ସାତଭାୟା ଖାଇଗଲା ପରେ ଏ ଲୋକ କିଛି ଉଠିକି ଆସିକି ବରାଇପୁରରେ ରହିଲେ। ସେଇ ବରାଇପୁରରୁ କିଛି ଦିନ ରହିଲା ପରେ ଏଠି ତ ବଗପାଟିଆରେ ଜାଗା ମିଳିଲା, ତ ବରାଇପୁରରୁ ଆସିଲେ ବଗପାଟିଆ। ଏ ବରାଇପୁରରେ ଆଗରୁ ଲୋକ ନଥିଲେ, ଏଇଟା ବେଛପରି ମୌଜା ଥିଲା। ତେଣୁ ସାତଭାୟା ଖାଇଗଲା ପରେ ସେ ବରାଇପୁରର କିଛି ଅଂଶ ସେପଟକୁ ଥିଲା, ତା ଥିଲା ସେ ରହିଗଲେ ଆଉ ଲୋକ। ତାପରେ ଲୋକ ସବୁ ଏଠି ଥଇଥାନ ହବାରେ ସେଠି ବରାଇପୁରରୁ ଉଠି ଆସିକି ଏ ଥଇଥାନ ବଗପାଟିଆରେ ରହିଲେ ଆଉ। এটা ବରାଇପୁରର 2 ନମ୍ବର ସିଟ୍ଟା ଆଉ। এটা ବରାଇପୁରର 2 ନମ୍ବର ସିଟ୍। ଏଇ ବରାଇପୁରର 2 ନମ୍ବର ସିଟ୍ରେ ଆମେ ସେ ସାତଭାୟାରୁ ଉଠି ଆସିଲା ପରେ ସାତଭାୟା ବାଲି ଖାଇବା ସମୁଦ୍ର ଖାଇବା ପରେ ଆମେ ଏ ବରାଇପୁର 2 ନମ୍ବର ସିଟ୍ରେ ରହିବୁ। 1 ନମ୍ବର ସିଟ୍ଟା ତାର ରହିଲା କାନପୁର ଆଡ଼େ। ଏ 2 ନମ୍ବର ସିଟ୍ରେ ଥିଲୁ। ଏ 2 ନମ୍ବରରୁ ଉଠି ଆସିଲୁ ଏଠିକି ଆଉ। ଇଏ ମୌଜାରେ ଲୋକ ନଥିଲେ ଆଗରୁ। ଇଏ ମୌଜାକୁ ଲୋକ ଆସିଲେ ସାତଭାୟାରୁ 1999 ପରେ। 1999 ଗୋଟେ ବଡ଼ ବାତ୍ୟା ହେଲା। ସେଇ ବାତ୍ୟା ପରେ ଏ ବରାଇପୁରକୁ ଲୋକ ସବୁ ଆସିଲେ। ବାତ୍ୟା ମୁଁ ଦେଖିଛି 67 ବାତ୍ୟା, 67 ମସିହାରେ ଗୋଟେ ବାତ୍ୟା ହେଇଥିଲା। 67 ତାପରେ 71, 67 ମସିହାରେ ମୁଁ ଥିଲି ସତଷଠି ମସିହାରେ ଥିଲି ବାଉଁଶ ଖଣ୍ଡେ, ସେତେବେଳେ ବାତ୍ୟା ହେଲା। 71 ମସିହାରେ ରାଜନଗରରେ ଥିଲି, ବାତ୍ୟା ହେଲା। ତାପରେ 81 ମସିହାରେ ଗୋଟେ ବାତ୍ୟା ହେଲା, ନା 82ରେ ପୁରା ଲୁଣା ବାତ୍ୟା। ସେତେବେଳେ ଗାଁ ସ୍କୁଲରେ ଥିଲି। 82 ପରେ ଆଉ ଗୋଟେ ବାତ୍ୟା ହେଲା 99। 99 ସେତେବେଳକୁ ମୁଁ ରିଟାୟାର୍ଡ଼ ହେଇସାରିଲି। ମୁଁ 1992ରେ ରିଟାୟାର୍ଡ଼ ହେଲି। 99 ବାତ୍ୟା ଘରେ ଥିଲି, ଭୋଗିଲି ଆଉ। ଆଉ ତାପରେ 99 ପରେ ଆଉ 2-3ଟା ବାତ୍ୟା ଯାଇଛି, ଛୋଟ ଧରଣର, ବଡ଼ ବାତ୍ୟା। ସେ ବାତ୍ୟା ନାଁ କ'ଣ ମନେ ପଡ଼ୁନି, ତା ନାଁ ସବୁ ଦେଇଥିଲା। ମାନଚିତ୍ରରେ ଯାହା ଯାହା ଅଛି ସଞ୍ଚିତ ସବୁ ଏ ଶ୍ରୁତି। ବଙ୍ଗୋପସାଗର କୂଳ ଶୂନ୍ୟ ସ୍ଥାନ ଦୁଃଖ ଯନ୍ତ୍ରଣାର ଭୀତି। ବଙ୍ଗୋପସାଗର ପେଟରେ ମାଟି କାନ୍ଥ ଯେ ସାତ ଭାଇୟାର। ସ୍ଥିତ ମାନ ଘର ବାରି ବିଲ ବାଟି ଅନାବାଦି ଯେ ଗୋଚର। ହ୍ରଦ ପୋଖରୀ ନଦ ନଦୀ କୂଅ କେନାଲ ନାଳ ନର୍ଦ୍ଦମାର ପଙ୍କ ସବୁ ହେଲେ ଏକାକାର। ଅନ୍ଧାରିଆ ସମୁଦ୍ର ଗର୍ଭେ
ଅନାଦି କାଳ ରହିଲା ଚିରକାଳ ସମୁଦ୍ରର ଚଟାଣ ହୋଇ ସାଗର ପେଟରେ ସାତ ଭାୟାର ମାଟି କାନ୍ଥ ସାତ ଭାୟା ମାନ ଚିତ୍ରରୁ ହୋଇଗଲା ବିଲୁପ୍ତ ସିଲଟକୁ ଫୁଙ୍କି ଫୁଙ୍କି ପିଲାମାନେ ନଈ କୂଅକୁ ଶୁଖାନ୍ତି ସାତ ଭାୟାର ଅସ୍ତିତ୍ୱ ଖୋଜିଲେ କେହି ତ ପାଉନାହାନ୍ତି କେତେ ସାମୁଦ୍ରିକ ଜୀବ ଅଣୁଜୀବ ପାଇଁ ଏ ସମୁଦ୍ର ପଙ୍କ ବାସସ୍ଥାନ ମାଟି କାନ୍ଥ ସାଗରରେ ସାତ ଭାୟାର ନିଶାଙ୍କ ଡେଡ୍ ସିର ଲୁଣିଆ ପାଣିରେ ଯେମିତି ଜୀବନ ଭାସେ ସମୁଦ୍ର ପଙ୍କରୁ ସାଉଁଟି ଆଣିଲେ ମାଟି କାନ୍ଥ ସବୁ ଦିଶେ ବହୁ ବର୍ଷ ଧରି 25 ଭାଇ ସମୁଦ୍ର ପଙ୍କ ଆଚାର ସମୁଦ୍ର ପାଣି ଚାପରେ ଜମାଟ ଥିବ ବଙ୍ଗୋପସାଗର ସମୁଦ୍ର କୂଳର କ୍ଷୟ ମାଟିରେ ଅଲଣା ଲୁଣିଆ ପାଣି ଜୈବିକ ରାସାୟନିକ ପଦାର୍ଥକୁ ମିଶାଇ ଦେଲେଟି ପୁଣି ଏହି ଚଟାଣ ସମୟ ମାପକ ଗବେଷକ ଯେ ଆସିବ ଅତୀତର ଜଳବାୟୁ ସାଗର ସଞ୍ଚାର ବିଲୁପ୍ତି ସୂଚନା ଦେବ कौन रोइला हेडफोन नहीं ना जो देखता जोटा कि एबे पूरा संपूर्ण भाव ना से सब घर द्वार भांगिक सब पलि आस ये गोटे शिव मंदिर थिला
ଏଇଟା ହେଉଛି ବାଲିସାହି ଗାଁ। ସେଇଟା ଆମେ ଯେଉଁ ଫାଷ୍ଟ ଦେଖୁଥିଲେ ଏଇଟା ବରାଇପୁର ଥିଲା, ଏଇଟା ବାଲିସାହି। ସେଇ ଗାଁରେ ଗୋଟେ ଆଉ ଗୋଟେ ଗାଁ ସକାଳ ଟାଇମ୍। ଲୋକ ଆସିବା ପରେ ଏମିତି এই ଯେଉଁ ଘର ଅଛି ସେଇଟା ବାଲି ପାଖରେ, ସେଠି ବାଲି ମାଡ଼ି ଦେବା ଦ୍ୱାରା ଘର ସବୁ ପୋତି ହେଇଯାଇଛି। ସେଠୁ ଘର ଲୋକ ଭାଙ୍ଗି ଦେଇକି ପଳେଇ ଆସିଛନ୍ତି ସେପଟୁ। ଏଇଠି ତାଙ୍କ ଢିଅ ବାଡ଼ି ସବୁ ପଡ଼ିଛି, ଟ୍ୟୁବୱେଲ୍ ଥିଲା, ଏଠି ସବୁ ଘର ଥିଲା। ବାଲି ରାସ୍ତା ଦେଖୁଛନ୍ତି, ସେପଟରେ ଦୁଇଟା ରାସ୍ତା ଥିଲା। ଗୋଟେ ମାଟି ରାସ୍ତା, ବର୍ଷା ଦିନେ ଏଇପଟରେ ଯାତାୟାତ କରନ୍ତି। ସାଇକେଲ ମୋଟର ସାଇକେଲ ବି ଆଗରୁ ଉଠେଇକି ବହୁତ ବଡ଼ 50-60 ଫୁଟରୁ ବଞ୍ଚା ହବ ବାଲି ମଧ୍ୟ ଅଛି। ସେଠୁ ବର୍ଷା ଦିନେ ଏଇପଟରେ ହିଁ ଯିବା ଆସିବା କରନ୍ତି। ଏ ଯେଉଁ ଅଛି ବହୁତ ଚାଷ ଜମି, ସେ ଏବେ ବି କେତେ ଏବେ ଲୁଣା ହେଇକି ପଡ଼ିଛି ଚାଷ ଜମି ଗୁଡ଼ା ସବୁ, ବହୁତ ଗୁଡ଼ା, ଯେଉଁଠି ଗାଁ ଲୋକ ଚାଷ କରନ୍ତି। ବାଲି ମେଦ, ଏପଟରେ ସମୁଦ୍ର, ସେପଟରେ ଗୋଟେ ସମୁଦ୍ର ଏଗୁଡ଼ା ଏବେ ଲୁଣା ହେଇକି ପଡ଼ିଛି, କିଛି କାମରେ ଆସୁନି ସବୁ ଚାଷ ଜମି। ଏଇପଟରେ ଚାଷ ଜମି, ଏପଟରେ ସମୁଦ୍ର ଥିଲା। ଏଇଟା 50-60 ଫୁଟର ବାଲି ମଝିରେ ଅଛି, ଯେଉଁଟାକି ପ୍ରୋଟେକ୍ଟ କରେ ଆମର ଚାଷ ଜମି। ହେମାଳ ବା ବହିବାରୁ ଲାଗେ ହେମ କାକର। ରାମ ଗୋବିନ୍ଦ ରାମ ଭାଇନା ଭଜ ଗୋବିନ୍ଦ ରାମ। ଗଭୀର ଯେତେ ବୟସ ଅଟଇ ନଈର ଯେ, ଦେଉଳ ଉପରେ ବାନା ସରକାର ଗଢ଼ିଲେ ନୂଆ ଯୋଜନା ଯେ, ଦେଶକୁ କରିଲେ ସୁନା। ପିଲାଏ ମଇଁଷି ଲାଞ୍ଜରେ ହେବା ନଈ ପାର ଯେ, କହିବି ଦୁଃଖ କାହାକୁ। ହଉ। 7 ଭାଇର ଦୁର୍ଭାଗ୍ୟ ଯେ ହୋଇଥିଲା
ଗଲା ସମୁଦ୍ର ଗର୍ଭକୁ ଭିଟା ମାଟି ସବୁ ଗଲା ବୁଡ଼ିଲା ଆମ୍ଭର ଯେ ପତରେ ସାରୁ ପତର ହଉ। କାଖ କରିନେବି ଜାତ ଦେଖାଇବି ପଞ୍ଚୁବରାହି ମନ୍ଦିର ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଯେ ଅଦିନେ ଆମ୍ବ ବଉଳ ଆହା। କେନ୍ଦ୍ରାପଡ଼ା ଯିବା ସମୁଦ୍ର ଦେଖିବା ବଉଳା କୁମ୍ଭୀର ଶୁଣ ଶୁଣ ସବାଜନେ ଦେଇ ମନ କର୍ଣ୍ଣ ଯେ ମେଘ କଲା ନାଲୋ ନାଲୋ ହଁ। ଢିମ୍ବିରା ତଳକୁ କାହିଁକି ଗଲୁ ଯେ ରାମ୍ପି ଦେଲା ବୁଢ଼ା ଭାଲୁ ସାତ ସମୁଦ୍ର ଆଚ୍ଛା ସାତ ସମୁଦ୍ର କ'ଣ କ'ଣ କ୍ଷୀର ହେଲା। ମଧୁ ଘୃତ ଲବଣ ଇକ୍ଷୁ ସୁରା ସର୍ପି ଆଚ୍ଛା ଏଇ ଯୋଉ ଲବଣ ସମୁଦ୍ର ବୋଲି କହୁଛନ୍ତି ହଁ। ସେ ହଉଛି ଆମର ବଙ୍ଗୋପସାଗର। ଆମର ଓଡ଼ିଶାରେ ଅଛି ଆଉ ହଁ ଛୁଆ ପିଲାଙ୍କୁ ଧରି ହେଲା ବାହାରି ପଡ଼ିଲେ କୁଆଡ଼େ ବାହାରିଲେ ଡଙ୍ଗାରେ ଗଲେ ସାତ ସମୁଦ୍ର ଓହୋ 7 ରାତି ପାଦରେ ଯିବା ସମୟରେ ହଁ ଅଜା ନାତିକି କହୁଛନ୍ତି କ'ଣ କହିଲେ ମଝିରେ ଗୋଟେ ଗଭୀରା ନଈ ଭିତର କନିକାର ହାଇବ୍ରିଡ କୁମ୍ଭୀର 12 ହାତିଆ କୁମ୍ଭୀର ପେଟରେ ଗୋଟେ ଛତା ହଁ। 2ଟା ଗାମୁଛା କିଛି ଗହଣା ଆଉ ବାଛୁରୀ ଗୋଟେ ଜିଅନ୍ତା ହେଲା କୁମ୍ଭୀର କଥା ପିଲାମାନେ ଶୁଣି ଛାନିଆ ଡଙ୍ଗାରେ ଗଲେ 7 ସମୁଦ୍ର 7 ରାତି ପାଦରେ ପ୍ରଥମ 3 ରାତି ଭୂତ ବା ଅତୀତ କଥା ତାପରେ ଭଗବାନ ବା ଭବିଷ୍ୟ ବିଷୟ ଶେଷ ରାତିରେ ବର୍ତ୍ତମାନର ଚିନ୍ତା ସେ ରାତିରେ ପୁଣି ବାରହା ଶିକାର ଶୃଗାଳ କରୁଛନ୍ତି ଚିତ୍କାର କର୍କଶ ଶବଦ କରିଣ ବାରା ଯାଏ ପଳାଇ କୁ କହି ଶିକାର ଉଦ୍ଦେଶ୍ୟ ଯାଉଛନ୍ତି ସେ ଗୋଡ଼ାଇ ଶୃଗାଳ କରୁଛନ୍ତି ଚିତ୍କାର ଶବଦ ଲାଗେ କଟୁ ନାତିକି ଅଜା କହେ ତୋର ସେ ତ କାନକୁ କାଟୁ କୁହୁଡ଼ି କାକର ଦେହ ଥରି ଯାଏ ଦାନ୍ତକୁ ଦାନ୍ତ ବାଜିଲା ପୁଣି ଏଥର ବୁଢ଼ା ଗଲା ବଗ ପାଟିଆରେ ସକାଳ ହେଲା ସତେ ସକାଳ ଯେ ତହୁଁ ହେଲା ରାତି ପାହିନି ଗଲେ ବଗ ପାଟିଆରେ ହୋଇଲା ଇଲା ସକାଳ ଭୋରୁ ଲାଗିଛି ବସ ଯିବା ପରା ସେ କେରଳ ସତେ ଯିବା ପରା ସେ କେରଳ ଭୋରୁ ଯାଇ ପହଞ୍ଚିଗଲେ ଆଚ୍ଛା ଟୋକାଏ ଯିବେ କେରଳା ହଁ। ବୋଲାଇବେ ସବୁ ପ୍ରବାସୀ ଓଡ଼ିଆ ନିଜ ଦେଶରେ ବିଦେଶିଆ ହଉ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଏବେ ବଗପଟିଆ ଥଇଥାନ ଆଚ୍ଛା ଆଚ୍ଛା ଟୋକାଏ ସବୁ କେରଳ ଗମନ ଓହୋ କେମିତି ଯାଉଛନ୍ତି କିପରି ବିସ୍ତାପନର ଗତି ବିସ୍ତାପନ ଅନୁଭୂତି ବିସ୍ତାପନର ଏହି ଗୋଟିଏ ରାତି ପିଲାମାନେ ସବୁ ଡରରେ ଲୁଣା ପବନ ମାଡ଼ରେ ଛୁଆ ପିଲାମାନେ ସବୁ ଟୋକା ହେଲେଟି ବସ୍ ଡ୍ରାଇଭରଟି ବୋକା ସରକାର କହନ୍ତି ବିସ୍ତାପିତଙ୍କ ମଉକା
ମଟରରେ ଚାଲିବନି? ହଁ ମୋଟର ଚାଲିବ ଏଇ ଷ୍ଟାର୍ଟ ମରା ହେଲା ସବୁରେ କ'ଣ ସାର ସିଷ୍ଟମ ଅଛି ଏଇ ମାରିବା କାହିଁକି ନା ಅಪ್ಪರ್ದ ಸೈಡ್ಲಿ ಬೆಲ್ಲಂ ಬನ್ನು ಕಾಂಡೋ ಬೆಲ್ಲಂ ರೋಡ್ ಪುಟ್ಟಿ ಪೂಜು ಎಲ್ಲಾಳ ಮುಡ್ಚಿಪ್ಪು ಸುಮ್ಮನ ಸತಂ ಇದು ರೋಡ್ ಪುಟ್ಟಿ ಪೂಜು ಎಲ್ಲಾಳ ಮುಡ್ಚಿಪ್ಪು ಇಲ್ಲೇ കേരളത്താളല്ലേ എത്ര വർഷം ഉണ്ടായിരുന്നു അവിടെ? 16 വർഷമായി. 16. പഠിച്ചു അപ്പൊ മലയാളം? മലയാളം പഠിച്ചേ. ഇപ്പൊ കേരളത്തെ ആളെ ബസ് ആളല്ലേ പോയില്ലേ ബസ് പോയി സാറെ വന്നു തീർച്ചയായും. ബസ് പോയില്ലേ സാറെ ബൈക്കിൽ വന്നല്ലേ എവിടെ ബളിയുണ്ടല്ലേ കണ്ടോ ഇത് ഗവൺമെന്റ് എല്ലാ ആളും പൈസ കൊടുത്ത് തന്നെ ബളിയില്ല വീട്ടിൽ ശരിയാവില്ല വെള്ളമില്ല കറണ്ട് ഇല്ല അതിന്റെ പ്രശ്നമാവില്ലല്ലേ പണിക്ക് അങ്ങോട്ട് പോകണം. എന്താ ചെയ്യണ പടം എടുക്ക അവിടെ റോഡിന് അപ്പുറത്തെ സൈഡ് നോക്കിയേ എത്ര വെള്ളവും പറഞ്ഞു വെള്ളമുണ്ട്. അതിങ്ങോട്ട് കയറി വരുമോ? ഇവിടെ ഇപ്പൊ മഴ കൊച്ചു മഴ ഉണ്ടായി എത്ര വെള്ളവും വന്നു പിന്നെ മഴ ഫുള്ള് മഴ വരും എത്ര വെള്ളവും വന്നു അപ്പൊ അതെല്ലാം ഇങ്ങോട്ട് കയറി വരും. എങ്ങനെ കയറാ എത്ര ആളെ ഇവിടെ ഉണ്ടാവും എല്ലാളും മുടിച്ചു പോയില്ലേ പിന്നെ ബോളി ശരിയല്ല ഇതത്തെ റോങ് സൈഡിലെ ഇത് കൊളാറ് ಮೇನ್ ರೋಡ್ ಸೈಡ್ ಕಂಡುട്ടോ ഇത് നല്ല ഉണ്ട് ഇത് ബോളി നല്ല അപ്പുറത്തെ ബോളി നല്ല അല്ല ഒട്ടും ഇല്ല ഇവിടുത്തെ ബോളി നല്ല അല്ല എന്താ വെച്ചാണ് മീഡിയ സാറല്ലേ ഇതേ പറഞ്ഞു നിങ്ങളുടെ പേരെന്താ? ബാബു. നിന്റെ പേര്? അനീഷ്. അനീഷ് അല്ലേ? എൻ്റെ ഫോൺ ഇപ്പം ചാർജ് ഇല്ല.
ಕೆಲ್ಲತ್ತೆ ನಾನೇ ಕೆಲ್ಲತ್ತೆ 16 ವರ್ಷ ഉണ്ടായി ಕೆಲ್ಲತ್ತೆ കണ്ടു ഇത് ഒന്നോ ഒന്നുമില്ല എല്ലാ കിഡ്നി എല്ലാ കിഡ്നി ശരിയല്ലേ ആ ସମସ୍ତେ କହିଲେ ହଁ ମା କୋପ କରୁଛନ୍ତି ହଉ। କିଏ କହିଲା ଇନ୍ଦ୍ର କୋପ କରୁଛନ୍ତି ହେଲା। କିଏ କହିଲେ ମଧ୍ୟ ବରୁଣ କୋପ କରୁଛନ୍ତି କରିଛନ୍ତି ଆଉ ମା କିଏ ଥିଲେ କିଏ ଥିଲେ? ମା ପଞ୍ଚୁ ବରାହୀ ଆଚ୍ଛା ମା ଯାହାକୁ ଲାଗନ୍ତି ସେ ମା ହୋଇ ଯାଆନ୍ତି ମାଙ୍କ ପରି ନିଆଁ ଖାଆନ୍ତି ନିଆଁ ହୁକୁମ ଦିଅନ୍ତି ମା ଲାଗିଥିବା ମଣିଷ ଆଖି ଓଲଟା ତୀବ୍ର ସାକ୍ଷୀର ମାନସ ପଟରେ ଛବି ବ୍ୟସ୍ତ ଓ ବ୍ୟଗ୍ର ଝାମୁ ଉପରେ ଭୂତ ଭବିଷ୍ୟତ ସତ ଗୋଟିଏ ଧ୍ୱନି ସେ ଧ୍ୱନିରୁ ହୁକୁମ ମଣିଷ ଅଲଗା କରି ହବନି ସେ କର୍ମ ଦଣ୍ଡ ସିଦ୍ଧି ଆଉ ବିଶ୍ୱାସ କଲେ ଫଳିବ ନହିଲେ ପାଚିଲା ଅଙ୍ଗାରେ ପିଚା କଥା ପଡ଼ିବ କିଛି ଧ୍ୱନି ଜୀବ ଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ବନିଗଲେ ଗାଁର ପାଣି ପବନ ଲାଗିଲା ପରିମା ମା ସଭିଙ୍କୁ ଲାଗିଲେ ସତେ ମା ସଭିଙ୍କୁ ଲାଗିଲେ ଧ୍ୱନି ଧୀରେ ଧୀରେ ସବୁ ପରା ଭାଇ ହୋଇଲା ସେ ତ ବିସ୍ତୀର୍ଣ୍ଣ ଚାଷ ଜମି ହେନ୍ତାଳ ବଣ ସମୁଦ୍ରେ ହେଲେ ପରିବର୍ତ୍ତନ ସତେ ହେଲେ ପରିବର୍ତ୍ତନ ବେଗରେ ଖସି ଆସୁଛି ମହାକାଶରୁ ସ୍ତନ୍ୟପାୟୁ ଉଲକା ପିଣ୍ଡ ଆଚ୍ଛା ଯାହାର ନାଭି ହଉ। ଏବେ ବି ମହାକାଶ ସହ ଜଡ଼ିତ ହଁ। ଚନ୍ଦନ ଆଉ ହୃତପିଣ୍ଡ ଆଚ୍ଛା ଏକ ବିରଳ ପ୍ରଜାତି
ଇକାରସ ପ୍ରଭୃତି ଯାହାର ବିପ୍ଳବ ପତନ ହଁ। ଏବେ ବଜାରରେ ମିଳୁଛି କୃତ୍ରିମ ନାଭି ସ୍ୱୟଂ ଚାଳିତ ସଂଯୋଗ ବିଚ୍ଛିନ୍ନ ଆଚ୍ଛା ଆଚ୍ଛା ଅକାଳରେ କରେ ସ୍ତନ୍ୟ ପାଇ ଉଲ୍କା ପିଣ୍ଡ ବିସ୍ତାର ଅତୀତରୁ ବିଚ୍ଛିନ୍ନ ବଜାରରେ ଚର୍ଚ୍ଚା ପ୍ରଗତିର ଆଗମନ ଏହି ବିରଳ ବଜାରେ ପ୍ରସ୍ତୁତି ସାତ ଭାୟାରୁ ବିଚ୍ଛିନ୍ନ ଜଳବାୟୁ ପରିବର୍ତ୍ତନ ଚରିତ୍ର ରୂପରେଖ ଭାଷା ବିନା ନା ଭଗବାନ ସତେ ଭାଷା ବିନା ଭଗବାନ ଆହା ଭାଷା ବିନା ଭଗବାନ ଭୀମଂ ଚାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦଭଂ ସୁଦମ୍ବା ମମ ଦୋଷନ ବିଦ୍ୟତେ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷो गो ब्राह्मणेभ्यो शुभमस्तु नित्यो लोका समस्ता सुखिनो भवन्तु सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् हरि ओं शान्ति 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 सर्वारिष्ट सुशान्तिर्भवतु।